ଆମ ଜଗନ୍ନାଥ ଆମ କାଳିଆ ସାନ୍ତ, ସିଏ ଆମ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସିଏ ଆମ ପାଇଁ ଲୀଳା ପୁରୁଷୋତ୍ତମ କୃଷ୍ଣ। ତାଙ୍କ ବେଶ ଆମକୁ ଆକୃଷ୍ଟ କରେ, ଆମୋଦିତ କରେ। ହେଲେ ବେଳେବେଳେ ଲୋକେ ପଚାରନ୍ତି, କାହିଁ କାଳିଆ ସାନ୍ତ ତ ରାମଙ୍କ ବେଶରେ ସଜେଇ ହେଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। କେବେଠାରୁ ଆଉ କ'ଣ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାମ ବେଶରେ ସଜେଇ ହେଉନାହାନ୍ତି? 5 ଏପ୍ରିଲ 6 ତାରିଖରେ ରାମ ବା ରଘୁନାଥ ବେଶରେ ଶେଷ ଥର ପାଇଁ ଶ୍ରୀଜୀଉମାନେ ଦର୍ଶନ ଦେଇଥିଲେ, କିନ୍ତୁ ତା ପରଠାରୁ ଏ ବେଶ ଆଉ ହୋଇପାରିନାହିଁ। ଏହା ଶ୍ରୀମନ୍ଦିରର ସବୁଠାରୁ ବ୍ୟୟବହୁଳ ବେଶ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହାକୁ କରାଯାଇପାରୁନାହିଁ। ରତ୍ନ ସିଂହାସନରେ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ରାମ, ଲକ୍ଷ୍ମଣ ଓ ଶାନ୍ତ ରୂପରେ ବିଦ୍ୟମାନ ହୁଅନ୍ତି। ଶ୍ରୀ ବଳଭଦ୍ର ଲକ୍ଷ୍ମଣ ରୂପରେ ଛତ୍ର ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ରାମ ରୂପେ ଧନୁ ଓ ତୀର ଧାରଣ କରି ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଗୋଟିଏ ଗୋଡ଼ମୋଡ଼ି ବସିଥିବା ବେଳେ ତାଙ୍କ ଜାନୁରେ ମହାଲକ୍ଷ୍ମୀ ସୀତା ବସିଥାନ୍ତି। ସୁଭଦ୍ରାଙ୍କୁ ଶ୍ରୀରାମଙ୍କ ଭଗ୍ନୀ ଶାନ୍ତା ଭାବେ ବେଶ କରାଯାଏ। ଦେବୀ ସୁଭଦ୍ରା ଏକ ପଦ୍ମକଳ ଧାରଣ କରି ଛିଡ଼ା ହୋଇଥିବା ମୁଦ୍ରାରେ ରୁହନ୍ତି। ଶ୍ରୀ ସୁଦର୍ଶନ ସାଧା ବେଶରେ ରହିଥିବା ବେଳେ ରତ୍ନ ସିଂହାସନ ତଳେ ରାମାୟଣରେ ବର୍ଣ୍ଣିତ ହନୁମାନ, ଜାମ୍ବବାନ, ଭରତ, ଶତ୍ରୁଘ୍ନ, ବ୍ରହ୍ମା, ଶିବ ଓ ବାନର ସେନାର ଅନ୍ୟ ଚରିତ୍ରମାନ ସ୍ଥାନ ପାଇଥାନ୍ତି। ଏହା ସବୁଠାରୁ ବ୍ୟୟବହୁଳ ବେଶ, ଯେଉଁଥିପାଇଁ ରତ୍ନଭଣ୍ଡାରରେ ନିର୍ଦ୍ଦିଷ୍ଟ ଗୋଟିଏ କୋଠରୀରେ ଦୁର୍ମୂଲ୍ୟ ମଣିମାଣିକ୍ୟ ରହିଛି, ଯାହା କେବଳ ରଘୁନାଥ ବେଶରେ ହିଁ ବ୍ୟବହାର ହୋଇଥାଏ। କେତେକଙ୍କ ମତରେ ଏହି ବେଶର ଆରମ୍ଭକର୍ତ୍ତା ହେଉଛନ୍ତି ରାମାନୁଜାଚାର୍ଯ୍ୟ, କିନ୍ତୁ 12ଶ ଶତାବ୍ଦୀ ପରଠାରୁ ଏହି ବେଶ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ନାହିଁ। ଗବେଷକ ସ୍ୱର୍ଗୀୟ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କ ମତରେ ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ଏହି ବେଶ ଆରମ୍ଭ ହୋଇଥିଲା। ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାରେ ଏ ସମ୍ପର୍କିତ ଶେଷ ଖବର ପ୍ରକାଶିତ ହୋଇଥିଲା। ଏହାର ତଥ୍ୟକୁ ଆଧାର କରି କୁହାଯାଏ ଯେ 5 ଏପ୍ରିଲ 6 ତାରିଖରେ ଏହି ବେଶରେ ଶେଷ ଥର ପାଇଁ ଶ୍ରୀଜୀଉମାନେ ଦର୍ଶନ ଦେଇଥିଲେ। ସେ ସମୟରେ ଏହି ବେଶ ଦର୍ଶନ ପାଇଁ କେବଳ ମନ୍ଦିର ବେଢ଼ାରେ 60,000 ଲୋକ ରହିଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଥିଲା, ଯାହାକୁ ଦେଖି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ଫେଲ୍ ହୋଇଯାଇଥିଲା। ଇତିହାସ କହୁଛି 1577, 1849, 1842, 1850, 1893, 1896 ଓ 1905 ମସିହାରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ଆଗାମୀ ବର୍ଷ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଦୁର୍ଲଭ ରଘୁନାଥ ବେଶ ପୁଣି କରାଗଲେ ଭଲ ହୁଅନ୍ତା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।